ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମେ ସମସ୍ତେ ଆମ ନିଜ ଜୀବନକୁ ଭଲ ପାଇବା ଉଚିତ। ତାହେଲେ ଆମେ ଯାହା ଚାହିଁବା ତାହା ଆମକୁ ମିଳିଥାଏ। ଆସନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀ, ଯାହା ଆମକୁ ଜୀବନ ପାଇଁ ଏକ ସୁନ୍ଦର ବାର୍ତ୍ତା ଦେଇଅଛି। ଗୋଟିଏ ଛୋଟ ଗାଁରେ ଗୋଟିଏ ଲୋକ ତା ପରିବାର ସହ ଖୁସିରେ ରହୁଥିଲା। ପ୍ରତ୍ୟେକ ଦିନ ସେ ତାର ଗାଁକୁ ଲାଗିଥିବା ଏକ ପାହାଡ଼କୁ ଯାଇ କିଛି ସମୟ କଟାଇ ଆସୁଥିଲା। ଦିନେ ତାର ପୁଅ ଜିଦ୍ କଲା, ବାପା, ମୁଁ ଆଜି ତୁମ ସହିତ ପାହାଡ଼ ଉପରକୁ ବୁଲିବାକୁ ଯିବି। ଲୋକଟି ପ୍ରଥମେ ବହୁତ ମନା କରୁଥିଲା, କିନ୍ତୁ ପିଲାଟି ଜିଦ୍ କରିବାରୁ ତାକୁ ସାଙ୍ଗରେ ଧରି ପାହାଡ଼ ଚଢ଼ିବାକୁ ବାହାରିଗଲା। ଲୋକଟି ପ୍ରତ୍ୟେକ ଦିନ ପାହାଡ଼ ଚଢ଼ିଥିବାରୁ ତାକୁ କିଛି ଅସୁବିଧା ହେଉନଥାଏ। ପୁଅଟିକୁ ସାବଧାନର ସହ ଉପରକୁ ଚଢ଼ିବାକୁ ପଡ଼ୁଥାଏ, କାରଣ ଗୋଟିଏ ପଟେ ପାହାଡ଼ ଓ ଅନ୍ୟ ପଟେ ଖାଇ ଥାଏ। ହଠାତ୍ ବାଟରେ ଏକ ବିରାଟ ପଥର ପଡ଼ିଲା। ବାପା ଜଣକ ସହଜରେ ଗଳି ଗଳି ଚାଲିଗଲେ, କିନ୍ତୁ ପୁଅ ସେଇ ପଥର ଗଳିରେ ଗଲାବେଳେ ତା ଆଣ୍ଠୁ ଜୋରରେ ବାଜିଲା। ସେ ଚିତ୍କାର କଲା, ଏ କ'ଣ ତାର କଥା ତାକୁ ହିଁ ଶୁଭୁଛି? ତାର ମାନେ ତାକୁ କିଏ ମଜାକ ଉଡ଼ାଉଛି? ଏଥର ପୁଅ କହିଲା, କିଏ ତୁମେ? ପୁଣି ସେଇ କଥା ଶୁଭିଲା। ଏଥର ପିଲାଟି ରାଗିଗଲା ଆଉ କହିଲା, ମୁଁ ତୋତେ ଛାଡ଼ିବିନି। ଆରେ, ସେ ପୁଣି ସେଇ କଥା ହିଁ ଶୁଣିଲା। ଏଥର ବାପାଙ୍କୁ କହିଲା, କିଏ ଇଏ ମୋର ମଜାକ ଉଡ଼ାଉଛି? ବାପା ହସିଲେ ଆଉ ଜୋରେ ଖାଇ ଆଡ଼କୁ ମୁହଁ କରି କହିଲେ, ମୁଁ ତୁମକୁ ବହୁତ ଭଲ ପାଏ। ଏଥର ସେଇଆ ହିଁ ଶୁଭିଲା। ପିଲାଟି ଖୁବ୍ ଖୁସି ହେଇଗଲା। ଏହାର କାରଣ ବାପାଙ୍କୁ ପଚାରିଲା। ବାପା ଜଣକ ପିଲାଟିକୁ କହିଲେ, ଯେଉଁ କଥା ତୁମକୁ ଶୁଭୁଛି ସେ ଆବାଜ ଆଉ କାହାର ନୁହେଁ, ତୁମ ନିଜର କଥା ହିଁ ତୁମକୁ ଶୁଭୁଛି। ତୁମେ ରାଗିକରି କହିଲେ ତୁମକୁ ରାଗିବା କଥା ଶୁଭୁଛି, ତୁମେ ଭଲ କଥା କହିଲେ ଭଲ କଥା ଶୁଭୁଛି। ବାପା କହିଲେ, ଆମ ଜୀବନ ଠିକ୍ ଏହିପରି। ଆମେ ଯେକୌଣସି କଥାରେ ରାଗୁ, ଆମକୁ ଉତ୍ତରରେ ରାଗ ହିଁ ମିଳେ, ଆଉ ଭଲ କଥା ହେଲେ ଭଲ ଉତ୍ତର ହିଁ ମିଳେ। ପିଲାଟି ଏହା ଶୁଣି ଖୁବ୍ ଖୁସି ହୋଇ ଜୋରେ ଚିତ୍କାର କଲା, ମୁଁ ତୁମକୁ ବହୁତ ଭଲ ପାଏ। ଏଥର ପୁଣି ସେଇ କଥା ଶୁଣି ଖୁବ୍ ଖୁସି ହୋଇଗଲା ଆଉ ମନ ଆନନ୍ଦରେ ବାପାଙ୍କ ସହିତ ଘରକୁ ଫେରିଆସିଲା। ଆଜି ଏ ଗପଟି ଆମକୁ ଶିକ୍ଷା ଦେଲା, ଜୀବନକୁ ଆମେ ଯେତେ ଭଲ ପାଇବା, ପ୍ରତିବଦଳରେ ସେ ଆମକୁ ଭଲ ପାଇବା ହିଁ ମିଳିଥାଏ। ଯଦି ଏ ଗପ ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।